କର୍କଟ ରାଶି ଦ ଫୁଲ୍ କାର୍ଡ଼ ଏଇଟ୍ ଅଫ୍ ସୋର୍ଡ଼ସ୍ କୁଇନ୍ ଅଫ୍ ସୋର୍ଡ଼ସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଆଜି ସାହାଯ୍ୟ କରିବେ, ସହଯୋଗ କରିବେ, ଆପଣଙ୍କ ଫ୍ୟୁଚର୍ ରିଲେଟେଡ଼୍ କିଛି ହେଲ୍ପ କରିଦେଇକି ନିରବରେ ରହିଯିବେ। ଇଏ ବହୁତ ଭଲ କଥା, ଆପଣ ସେଥିପାଇଁକି ଆଜି ଡିଜର୍ଭ, କାରଣ ଆପଣ ସେଇଭଳି କିଛି ହେଲ୍ପ କରିଛନ୍ତି, ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। କ୍ୟାରିୟର୍ ବହୁତ ବଢ଼ିଆ ରହିବ, ଯାତ୍ରା କରୁଛନ୍ତି, ଯାତ୍ରା ଏନ୍ଜୟବୁଲ୍ ରହିବ। ଷ୍ଟୁଡେଣ୍ଟମାନେ ଆପଣ ଆଜି ଏଣ୍ଟରଟେନ୍ ଆଡ଼କୁ ମାଇଣ୍ଡ ଯିବ, ସେ ଥ୍ରୁ ଆଭଏଡ଼୍ କରିକି ଆପଣ ପାଠ ଆଡ଼କୁ ଦିଅନ୍ତୁ, ଯେଉଁଟାକି ଆପଣଙ୍କର ମୁଖ୍ୟ ଦାୟିତ୍ୱ। ଇଏ ବହୁତ ବଢ଼ିଆ ରହିବ, ପାରିବାରିକ ଲାଇଫ୍ ବହୁତ ଭଲ ରହିବ, ପିଲାମାନଙ୍କ ସମ୍ବନ୍ଧରେ ପିତାମାତାମାନେ ଆଜି କିଛି ଖୁସି ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମ 11:32। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଁଳ ବୃକ୍ଷର ପତ୍ର ଆପଣ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।